ଦେଖନ୍ତୁ, ଯେତେବେଳେ ମନକୁ ଇଣ୍ଟ୍ରୋଡ୍ୟୁସ୍ କଲି, ଫ୍ୟାମିଲି ସାଙ୍ଗରେ ବହୁତ ଭଲ ସମ୍ପର୍କ ମୋର ଆଜି ପର୍ଯ୍ୟନ୍ତ ଅଛି। ମୋତେ ବହୁତ ଭଲ ଲାଗେ ଅନୁଭବ ଏବଂ ତା ଭାଇ ଚିକୁ, ତା ବାପାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଦେଖୁଥିବେ ବାପାଙ୍କ ଯଦି ଦେହ ଖରାପ ହେଲା 4-5 ବର୍ଷ ହେଲାଣି, ବହୁତ ଚେଷ୍ଟା କରି ତାଙ୍କୁ ବଞ୍ଚେଇଥିଲେ, କିନ୍ତୁ କ'ଣ କରିବା, ମାନେ ବହୁତ ଚେଷ୍ଟା କଲା ସତ୍ୟ ଆଜି ସକାଳେ ଚାଲିଗଲେ। ଦୁଃଖ ଲାଗୁଛି କ'ଣ କି ଅନୁଭବ ବହୁତ ଚେଷ୍ଟା କଲା, ଏବେ କିଡ଼ନୀ ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ବଞ୍ଚେଇ ପାରିଲେନି ଭଗବାନଙ୍କ ଇଚ୍ଛା। ତେଣୁ ପାରିବାରିକ ସମ୍ପର୍କ ମାନେ 20 ବର୍ଷ ହେଇଗଲା, ମୁଁ ଯେବେଠୁ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କଲି, ଫ୍ୟାମିଲି ସାଙ୍ଗ ସମ୍ପର୍କ, ତାଙ୍କ ମାଆ ମୋ ମାଆ ଭଳିଆ, ବାପା ମୋର ବହୁତ ଆଡ଼ଭାଇସ୍, ବହୁତ ଆଡ଼ଭାଇସ୍ ଦିଅନ୍ତି, ଭଲ ସମ୍ପର୍କ ଏବଂ ତାଙ୍କ ଭାଇ ଚିକୁ ମୋ ଫ୍ୟାମିଲି ମେମ୍ବର ପାରିବାରିକ ସମ୍ପର୍କ। ମୋତେ ମୋ ମିଶେଇ ଡାକନ୍ତି ନିତୁଲି, ମୋତେ ଡାକନ୍ତି ଟୁଟୁ, ଆଉ ବଡ଼ ଦେଉଛି ଗତ ବର୍ଷ ମୋତେ ଅନୁଭବ କରିଥିଲା ଟୁଟୁ ଭାଇ, ବାପା ମୋତେ କହିଛନ୍ତି ଯେଉଁ ଫିଲ୍ମ କରୁ ଯାହା ବି କରିବୁ କମ୍ ସମ୍ ଟୁଟୁ ଭାଇକୁ ପଚାରିବୁ, ଟୁଟୁ ଭାଇ ତୋତେ ଭଲ ଗାଇଡ଼ କରିବ, ଟୁଟୁ ଭାଇ ପଚାରି ସବୁ କାମ କରିବୁ। କାହିଁକି ମୋ ଉପରେ ତାଙ୍କର ବହୁତ ଅଗାଢ ବିଶ୍ୱାସ ଥିଲା କି ଟୁଟୁ ବହୁତ କଷ୍ଟରେ ଆଇ ଲଭ୍ ୟୁ ତିଆରି କରିଥିଲା, ତେଣୁ ସେ ଜାଣିଛନ୍ତି ଟୁଟୁ ନାଇ କହିଥିଲେ ଦେଖ, ମୋତେ ସେ ଜାଣିଥିଲେ ନା କ'ଣ ବୋଧେ ଆଉ ରହିବେନି, ତେଣୁ ସେ ଅନୁଭବ କହିଥିଲି, ମୋତେ ଅନୁଭବ କହିଲା ଟୁଟୁ ଭାଇ ବାପା କହିଛନ୍ତି ଯାହା ବି ଯେତେ ଜାଗା କରିବୁ ଟୁଟୁ ଭାଇ ପଚାରି କରିବୁ। ଦେଖନ୍ତୁ, ଯେତେବେଳେ ମନକୁ ଇଣ୍ଟ୍ରୋଡ୍ୟୁସ୍ କଲି, ଫ୍ୟାମିଲି ସାଙ୍ଗରେ ବହୁତ ଭଲ ସମ୍ପର୍କ ମୋର ଆଜି ପର୍ଯ୍ୟନ୍ତ ବି ଅଛି। ମୋତେ ବହୁତ ଭଲ ଲାଗେ ଅନୁଭବ ଏବଂ ତା ଭାଇ ଚିକୁ, ତା ବାପାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଦେଖୁଥିବେ ବାପାଙ୍କ ଯଦି ଦେହ ଖରାପ ହେଲା 4-5 ବର୍ଷ ହେଲାଣି, ବହୁତ ଚେଷ୍ଟା କରି ତାଙ୍କୁ ବଞ୍ଚେଇଥିଲେ, କିନ୍ତୁ କ'ଣ କରିବା, ମାନେ ବହୁତ ଚେଷ୍ଟା କଲା ସତ୍ୟ ଆଜି ସକାଳେ ଚାଲିଗଲେ। ଦୁଃଖ ଲାଗୁଛି କ'ଣ କି ଅନୁଭବ ବହୁତ ଚେଷ୍ଟା କଲା, ଏବେ କିଡ଼ନୀ ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ବଞ୍ଚେଇ ପାରିଲେନି ଭଗବାନଙ୍କ ଇଚ୍ଛା। ତେଣୁ ପାରିବାରିକ ସମ୍ପର୍କ ମାନେ 20 ବର୍ଷ ହେଇଗଲା, ମୁଁ ଯେବେଠୁ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କଲି, ଫ୍ୟାମିଲି ସାଙ୍ଗ ସମ୍ପର୍କ, ତାଙ୍କ ମାଆ ମୋ ମାଆ ଭଳିଆ, ବାପା ମୋର ବହୁତ ଆଡ଼ଭାଇସ୍, ବହୁତ ଆଡ଼ଭାଇସ୍ ଦିଅନ୍ତି, ଭଲ ସମ୍ପର୍କ ଏବଂ ତାଙ୍କ ଭାଇ ଚିକୁ ମୋ ଫ୍ୟାମିଲି ମେମ୍ବର ପାରିବାରିକ ସମ୍ପର୍କ। ମୋତେ ମୋ ମିଶେଇ ଡାକନ୍ତି ନିତୁଲି, ମୋତେ ଡାକନ୍ତି ଟୁଟୁ, ଆଉ ବଡ଼ ଦେଉଛି ଗତ ବର୍ଷ ମୋତେ ଅନୁଭବ କରିଥିଲା ଟୁଟୁ ଭାଇ, ବାପା ମୋତେ କହିଛନ୍ତି ଯେଉଁ ଫିଲ୍ମ କରୁ ଯାହା ବି କରିବୁ କମ୍ ସମ୍ ଟୁଟୁ ଭାଇକୁ ପଚାରିବୁ, ଟୁଟୁ ଭାଇ ତୋତେ ଭଲ ଗାଇଡ଼ କରିବ, ଟୁଟୁ ଭାଇ ପଚାରି ସବୁ କାମ କରିବୁ। କାହିଁକି ମୋ ଉପରେ ତାଙ୍କର ବହୁତ ଅଗାଢ ବିଶ୍ୱାସ ଥିଲା କି ଟୁଟୁ ବହୁତ କଷ୍ଟରେ ଆଇ ଲଭ୍ ୟୁ ତିଆରି କରିଥିଲା, ତେଣୁ ସେ ଜାଣିଛନ୍ତି ଟୁଟୁ ନାଇ କହିଥିଲେ ଦେଖ, ମୋତେ ସେ ଜାଣିଥିଲେ ନା କ'ଣ ବୋଧେ ଆଉ ରହିବେନି, ତେଣୁ ସେ ଅନୁଭବ କହିଥିଲି, ମୋତେ ଅନୁଭବ କହିଲା ଟୁଟୁ ଭାଇ ବାପା କହିଛନ୍ତି ଯାହା ବି ଯେତେ ଜାଗା କରିବୁ ଟୁଟୁ ଭାଇ ପଚାରି କରିବୁ।